ରାଜ୍ୟରେ ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ଗାଁ ଗଣ୍ଡାରେ ବର୍ତ୍ତମାନ ରାଜନୀତି ସରଗରମ। ଆଶାୟୀ ପ୍ରାର୍ଥୀ ଯେଉଁ ରହିଛନ୍ତି ସରପଞ୍ଚ, ସମିତି ସଭ୍ୟ ଅବା ଜିଲ୍ଲା ପରିଷଦ, ସେମାନଙ୍କର ସଂଖ୍ୟା ବା ତାଲିକା ବର୍ତ୍ତମାନ ଲମ୍ବା ହେବାରେ ଲାଗିଛି। ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ମଧ୍ୟ ପ୍ରାର୍ଥୀ କିଭଳି ଭାବେ ଚୟନ କରାଯିବ ତାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଜିତିବା ସମ୍ଭାବନା ପ୍ରାର୍ଥୀ, ସ୍ୱଚ୍ଛ ଭାବମୂର୍ତ୍ତି, ନିର୍ମଳ ଭାବମୂର୍ତ୍ତି ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯାଉଛି। ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଏବଂ ବେଗୁନିଆପଡ଼ା ବ୍ଲକର ଗୋଟିଏ ପଞ୍ଚାୟତ ଦିଗାପଡ଼ା ପଞ୍ଚାୟତ। ଏଠାରେ ଜଣେ ପ୍ରାର୍ଥୀ ରହିଛନ୍ତି। ପ୍ରାର୍ଥୀଙ୍କ ସହିତ ଆମେ ଆଲୋଚନା କରିବା ଯେ ଶିକ୍ଷିତ ପ୍ରାର୍ଥୀ ଅଛନ୍ତି ଏବଂ ଅଭିଜ୍ଞତା ସମ୍ପନ୍ନ ମଧ୍ୟ ନିର୍ମଳ ଭାବମୂର୍ତ୍ତି ବ୍ୟକ୍ତିତ୍ୱ, ତାଙ୍କଠୁ ଆଲୋଚନା କରିବା ପଞ୍ଚାୟତ ନିର୍ବାଚନକୁ ନେଇ। ଏବଂ ଯେହେତୁ ସେ ସରପଞ୍ଚ ପଦବୀ ପାଇଁ ଆଶାୟୀ ମଧ୍ୟ ରହିଛନ୍ତି ଏବଂ ନିକଟରେ ନୋମିନେସନ ମଧ୍ୟ କରିବା ପାଇଁ ସେ ପ୍ରସ୍ତୁତ ହେଉଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା କ'ଣ ରହିବ ତାଙ୍କର ରଣନୀତି ଏବଂ କେଉଁ କେଉଁ ଆଧାରରେ ସେ ବର୍ତ୍ତମାନ ନିର୍ବାଚନକୁ ଓହ୍ଲାଇଛନ୍ତି। ତାଙ୍କ ପୁରା ନାମ ହେଉଛି ଲୁଲୁ ଭାଇ କହିଲେ ସମସ୍ତେ ଚିହ୍ନନ୍ତି, ଏବଂ ଅଜୟ ପ୍ରସାଦ ମିଶ୍ର, ତାଙ୍କ ସହିତ ଆମେ ପୁରାପୁରି ଆଲୋଚନା କରିବା। ଲୁଲୁ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସକାଳ ଖବରକୁ। ନମସ୍କାର। କ'ଣ କହିବେ, ଚଳିତ ବର୍ଷ ଚଳିତ ନିର୍ବାଚନରେ ଆପଣ ସରପଞ୍ଚ ପଦବୀ ପାଇଁ ଆଶାୟୀ ରହିଛନ୍ତି? ଦେଖନ୍ତୁ, ମୁଁ ତ ନିଶ୍ଚିତ ରୂପେ ଆଶାୟୀ ଅଛି, କାହିଁକି ନା ମୁଁ ଦେଖିଛି ଆଉ ମୁଁ ମଧ୍ୟ ନିଜେ ହୃଦୟଙ୍ଗମ କରିଛି ଯେ ଆମର ଯେଉଁ ପଞ୍ଚାୟତ ଦିଗାପଡ଼ା ପଞ୍ଚାୟତ ବେଗୁନିଆପଡ଼ା ବ୍ଲକର, ଏଇଠି ଯେଉଁମାନେ ବି ଯେତେବେଳେ ବି ଆସିଛନ୍ତି, ସରପଞ୍ଚ ହେଉ ବା ସମିତି ସଭ୍ୟ ହେଉ ବା ଯେକୌଣସି ପ୍ରାର୍ଥୀ ଆସିଛନ୍ତି, ଏମାନେ କେବେ ହେଲେ ପଞ୍ଚାୟତର କାହିଁ ସେମିତି କିଛି ଗୋଟେ ଆଖି ଦୃଷ୍ଟିଆ କାମ, ଡେଭଲପ୍ କାମ କରିନାହାନ୍ତି। ଆଉ ଆପଣମାନେ ବି ଏବେ ଦେଖୁଥିବେ ପଞ୍ଚାୟତରେ କ'ଣ କ'ଣ କାମ ହୋଇଛି କ'ଣ ନାହିଁ, ଆପଣମାନେ ମଧ୍ୟ ଆପଣଙ୍କର ନଜର ବୁଲେଇଲେ ଆପଣ ବି ଜାଣିପାରିବେ। ତେଣୁକରି ମୁଁ ଗୋଟେ ନିଷ୍ପତ୍ତି ନେଲି ଯେ ଯଦି ଶିକ୍ଷିତ ବ୍ୟକ୍ତିମାନେ ଆଗକୁ ଆସିବେ, ମାନେ କ'ଣ ନିର୍ବାଚନ ଆଗକୁ ଯଦି ଓହ୍ଲାଇବେ, ନିଶ୍ଚିତ ରୂପେ ବିକାଶ ହେବ। କାହିଁକି ନା ଯେଉଁମାନେ କିଛି ଜାଣନ୍ତିନି ସେମାନେ ଆସି ବର୍ତ୍ତମାନ ରାଜନୀତି କରୁଛନ୍ତି। ତେଣୁକରି ମୁଁ ଭାବୁଛି ଯେ କିଛି ଆମର ଏଠି କିଛି ହେଇପାରୁନି। ତେଣୁକରି ମୁଁ ଏଥର ବହୁତ ମାନେ ଜନସାଧାରଣ ଆମ ପଞ୍ଚାୟତ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଭାଇ, ଯଦି ଆଗାମୀ ଏଇଟା ଯଦି ସରପଞ୍ଚ ଭୋଟ୍ଟା ଯଦି ସାଧାରଣ ବର୍ଗର ହୁଏ, ତାହେଲେ ଆପଣ ନିଶ୍ଚିତ ରୂପେ ଆମକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତୁ। ଆଉ ମୁଁ ସେଇ ଲୋକଙ୍କର ଯେଉଁ ଅନୁରୋଧ, ସେ ଅନୁରୋଧଟିକୁ ରକ୍ଷା କରିକି ମୁଁ ଆଜି ଆସିଛି। ଆଉ ବହୁତ ଆଶା ନେଇକରି ମୁଁ ଆସିଛି, କାହିଁକି ନା ପ୍ରତ୍ୟେକ ଜିନିଷ, ଯେ ଖଜୁରୀ ଗଛ ପରି ଯଦି ଆପଣ ଦେଖିବେ, ମାନେ ପ୍ରତ୍ୟେକ ଜିନିଷରେ ଏଠି ଦୁର୍ନୀତି ଚାଲିଛି ଆମର ଏସବୁ ପଞ୍ଚାୟତ ଗୁଡ଼ିକରେ, କିନ୍ତୁ ସ୍ପେସିଫିକ୍ ଆମ ପଞ୍ଚାୟତ ତ ସେମିତି କିଛି କାମ ବି ହେଇନି। ଆଉ ଯେଉଁ କାମ ବି ହେଇଛି ତାହା ବି କିଛି ଆଖି ଦୃଷ୍ଟିଆ ନାହିଁ। ଆଉ ଯେକୌଣସି ଗୋଟେ କାମ ଆସିଲେ ବହୁତ ଗୁଡ଼ିଏ ସ୍ୱପ୍ନ ନେଇ ମୁଁ ଆସିଛି, ଯେଉଁଟାକି ସାଧାରଣ ଲୋକଙ୍କର ସାଧାରଣ କାମ ଗୁଡ଼ିକ ଅତି ସୁରୁଖୁରୁରେ କରିପାରିବି ବୋଲି ମୁଁ ମାନେ ଦୃଢ଼ ବଦ୍ଧ ହୋଇକି ଅଛି, ଦୃଢ଼ ଆଶା ବି ମୋ ପାଖରେ ଅଛି। ଲୁଲୁ ଭାଇ, ମୁଁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କର ପଞ୍ଚାୟତ, ଯେଉଁ ଦିଗାପଡ଼ା ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଉଭୟ ପଦବୀ ବର୍ତ୍ତମାନ ଅଣସଂରକ୍ଷିତ ରହିଛି ଏବଂ ଆପଣ ମଧ୍ୟ ଇଚ୍ଛୁକ ଅଛନ୍ତି ସରପଞ୍ଚ ପ୍ରାର୍ଥୀ ପାଇଁ। ମୋତେ ଜଣାଇବେ ଆପଣ, ଯେ ଦର୍ଶକ ବନ୍ଧୁକୁ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ପଞ୍ଚାୟତରେ କ'ଣ କ'ଣ ଡେଭଲପମେଣ୍ଟ ବା କ'ଣ କ'ଣ ବିକାଶର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ବାକି ରହିଛି? ଦେଖନ୍ତୁ, ପଞ୍ଚାୟତରେ ତ ବିକାଶର କାମ ବହୁତ ଅଛି। ପ୍ରଥମ ବିକାଶ ହେଲା, ମୋର ପ୍ରଥମ ଯୋଜନା ହେଲା ଶିକ୍ଷା ଆଉ ପାନୀୟ ଜଳ ଆଲୋକୀକରଣ, ଏ ତିନିଟାକୁ ମୁଁ ପ୍ରାଧାନ୍ୟ ପ୍ରଥମେ ଦେବି। ତା ସହିତ ଶୌଚାଳୟ, ଯେଉଁ ରାସ୍ତାଘାଟରେ ଯେଉଁ ଝାଡ଼ା ବସିକି ଇଏ କରୁଛନ୍ତି, ଝାଡ଼ା ବସୁଛନ୍ତି, ତା ସହିତ ରାସ୍ତାଘାଟର ମଧ୍ୟ ମୁଁ ବେଶୀ ପ୍ରାଧାନ୍ୟ ଦେବି। ମୋର ପ୍ରଥମ ଫୋକସ୍ ରହିବ ଏଇ ତିନିଟା। ତା ସହିତ ମୋର ଅଲଗା ବି ଅଛି, କ'ଣ ନା ଯେଉଁ ଗରିବ ଲୋକଗୁଡ଼ିକ ଆବାସ ଯୋଜନା ହେଉ, ସେ ଇନ୍ଦିରା ଆବାସ ହେଉ କି ପ୍ରଧାନମନ୍ତ୍ରୀ ଯୋଜନା ହେଉ କି ବିଜୁ ପକ୍କା ଘର ଯୋଜନା ହେଉ, ଏ ଯେଉଁ ଘର ଖଣ୍ଡେ ପାଇଁ ସେମାନେ ଯେଉଁ ବାର ବାର ଦୌଡ଼ୁଛନ୍ତି, ତା ସହିତ ଯେଉଁ ବାର୍ଦ୍ଧକ୍ୟ ଭତ୍ତାଟେ ପାଇଁ ଯେଉଁ ଗରିବ ବୁଢ଼ାଟିଏ କି ବୁଢ଼ୀଟିଏ ଯେଉଁ ମାନେ କାକୁତି ମିନତି ହେଉଛି, ଏଇଟାକୁ ମୁଁ ପ୍ରଥମେ ପ୍ରାଧାନ୍ୟ ଦେବି। ତା ସହିତ ଆହୁରି ଆମ ପଞ୍ଚାୟତରେ ବହୁତ ଲୋକ ଯେଉଁଟାକି ଏଇ ଯେଉଁ ତୁମର ରେସନ କାର୍ଡ଼ରୁ ବଞ୍ଚିତ ଅଛନ୍ତି, ସେଇଟାକୁ ମଧ୍ୟ ପ୍ରାଧାନ୍ୟ ଦେବି। ଆଉ ମୁଁ ପ୍ରଥମେ ପଞ୍ଚାୟତ କ'ଣ ମାନେ ଆମ ପଞ୍ଚାୟତ ପାଇଁ ମୁଁ ପ୍ରଥମେ ଇଏ ବ୍ଲକ ଅଫିସରେ ଦାବି କରିକି ଯେକୌଣସି ଜିନିଷ ଛଡ଼େଇ ଆଣିବି, ଯେଉଁଟାକି ଆମ ପଞ୍ଚାୟତ ଆଜି ବହୁତ ତଳରେ ଅଛି, ତ ବହୁତ ଉପରକୁ ଆଣିବାକୁ ଚେଷ୍ଟା କରିବି ଆଉ ଭାରତରେ ଗୋଟେ ଏକ ନମ୍ବର ପଞ୍ଚାୟତ କରିବି ବୋଲି ମୋର ଆଶା ଅଛି।
ନିଶ୍ଚିତ ଭାବେ ଏକ ନମ୍ବର ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ଇଚ୍ଛୁକ ଅଛନ୍ତି। ଦର୍ଶକ ବନ୍ଧୁମାନଙ୍କୁ ଆପଣ କହିବେ ଲାଷ୍ଟ କମେଣ୍ଟ ଆପଣଙ୍କ ପଛରେ ଜନସମର୍ଥନ କିଭଳି ଅଛି। ଏବଂ ଦ୍ୱିତୀୟ ପ୍ରଶ୍ନ ରହିବ କି ସରକାର ଯେତେବେଳେ ବର୍ତ୍ତମାନ ନିର୍ବାଚନ ଆୟୋଗ ବର୍ତ୍ତମାନ ପଞ୍ଚାୟତ ଯେଉଁ ଆପଣଙ୍କର ପ୍ରଚାର ସରପଞ୍ଚ ପ୍ରାର୍ଥୀ ପାଇଁ ଆପଣ ପ୍ରଚାର କରିପାରିବେ ନାହିଁ, କୋଭିଡ କଟକଣା ସେଥିପାଇଁ ବଳବତ୍ତର ରହିଛି, ଆପଣ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିପାରିବେ, ଆପଣ ଡିଜିଟାଲ ପ୍ରଚାର କରିପାରିବେ, ଆପଣ କିଭଳି ରଣନୀତି ଆପଣେଇବେ ଏବଂ ଲୋକଙ୍କର ସପୋର୍ଟ ଆପଣଙ୍କୁ କିଭଳି ରହିବ? ଦେଖନ୍ତୁ, ମୁଁ ତ ଆପଣଙ୍କୁ ପ୍ରଥମ କହିବାକୁ ଚାହେଁ ଯେ ମୁଁ ହେଉଛି କମ୍ପ୍ୟୁଟର ମେକାନିକ, କମ୍ପ୍ୟୁଟର ମାଷ୍ଟର, ମୋର ସଫ୍ଟୱେୟାର ମେକାନିକ ମୁଁ, ଆଉ ମୁଁ ବି ଡିପ୍ଲୋମା। ଆଉ ତେଣୁକରି ମୁଁ ପ୍ରଥମେ ଡିଜିଟାଲରେ ତ ମୁଁ ବହୁତ ଆଗକୁ ଯାଇପାରିବି, କାହିଁକି ନା ମୁଁ କାହା ଉପରେ ନ୍ୟସ୍ତ ହେବିନି ଯେ ଆଜି କ'ଣ ଅର୍ଡ଼ର ଆସିଲା, କ'ଣ ଚିଠି ଆସିଲା, କ'ଣ ନାହିଁ, ମୁଁ ନିଜେ ସେଗୁଡ଼ାକ ନିଜେ ହ୍ୟାଣ୍ଡେଲ କରିକି ନିଜେ କମ୍ପ୍ୟୁଟରରୁ ମୁଁ ନିଜେ ମୁଁ ଡାଉନଲୋଡ଼ କରି କାଢ଼ିପାରିବି। ଇଏ ତ ଗୋଟେ କଥା। ଆଉ ବାକି ଆପଣ ଯେଉଁ କହୁଛନ୍ତି ଭର୍ଚୁଆଲ, ଆପଣ କେମିତି ଡିଜିଟାଲ ମାଧ୍ୟମରେ ଆପଣ କେମିତି ପ୍ରସାର ପ୍ରଚାର କରିବେ, ଯେହେତୁକି ମୁଁ ହ୍ୱାଟ୍ସଆପ୍ ମାଧ୍ୟମରେ ମୋର ଯେତେ ସବୁ ମୋର ସମର୍ଥକ ଅଛନ୍ତି, ଏଇ ଆମ ପଞ୍ଚାୟତରେ ବହୁ ସମର୍ଥକ ଅଛନ୍ତି, କାରଣ ମୁଁ ବହୁ ବିପୁଳ ସଂଖ୍ୟାରେ ଜିତିବି, ଆପଣ ଦେଖିବେ ମୁଁ ବହୁ ବିପୁଳ ସଂଖ୍ୟାରେ ଜିତିବି। ଆଉ ତେଣୁକରି କିଛି ସେମିତି କିଛି ଅସୁବିଧା ନାହିଁ, ମୁଁ ବହୁତ ମାନେ ଆଶାୟୀ ଅଛି, ମୁଁ ତ ଗୋଟେ ଆଶାୟୀ ପ୍ରାର୍ଥୀ, କିନ୍ତୁ ମୋ ଆଶାରେ ମୋର ଡେଫିନେଟଲି ମୁଁ ଜିତିବି, ସେଇଟା ମୋତେ ବହୁତ ଖୁସି ଆସୁଛି। ବହୁତ ଜନସମର୍ଥନ ମୋ ପଛରେ ଅଛନ୍ତି, ସମସ୍ତେ କହିଛନ୍ତି ଯେ ସାର୍ ଆପଣ ଠିଆ ହୁଅନ୍ତୁ, ତାପରେ ନିର୍ବାଚନ କୁଆଡ଼େ ଯାଉଛି ଆପଣ ଦେଖନ୍ତୁ, ତେଣୁ ବହୁତ ଆଶାୟୀ ଅଛି। ଧନ୍ୟବାଦ ରୁଲୁ ଭାଇ, ଆମେ ଶୁଣୁଥିଲେ ଜଣେ ଶିକ୍ଷିତ ଏବଂ ଉଦୀୟମାନ ପ୍ରାର୍ଥୀ ଯିଏ ରହିଛନ୍ତି କମ୍ପ୍ୟୁଟର ଡିପ୍ଲୋମା। ଏବଂ ଏ ଶିକ୍ଷିତ ପ୍ରାର୍ଥୀ ଯେତେବେଳେ ପଞ୍ଚାୟତ ନିର୍ବାଚନ ପାଇଁ ରଣାଙ୍ଗନକୁ ଓହ୍ଲାଇବେ ଏବଂ ତାଙ୍କ ସହିତ ଜନସମର୍ଥନ ରହିବ ବୋଲି ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ଏବଂ ଆମେ ମଧ୍ୟ ଆଶା କରିବା ସେ କିଭଳି ଭାବେ ବିଜୟୀ ହୁଅନ୍ତୁ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।